ନୂଆବର୍ଷରେ ଏକରୁ ପାଞ୍ଚ କ୍ଲାସ୍ ଖୋଲିବା ସମ୍ପର୍କରେ ସରକାର ବିଚାର କରିବେ ଆଜି ସରକାର ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆମେ ଏକରୁ ପାଞ୍ଚ କ୍ଲାସ୍ ଜାନୁଆରୀ ତିନି ତାରିଖରୁ ଖୋଲିବା ପାଇଁ ଯାଉଛୁ ଆପଣମାନେ ଜାଣିଛନ୍ତି ଯେଉଁ ସମିଟି ପରୀକ୍ଷା ହେଉଛି ବୋର୍ଡ଼ର ଅନେକ ସ୍କୁଲରେ ହେଉଛି ଏକରୁ ପାଞ୍ଚ ବର୍ତ୍ତମାନ ସତେଇଶ ହଜାର ସ୍କୁଲରେ ଯେଉଁଟା ଆମର ଏକରୁ ପାଞ୍ଚ ବର୍ତ୍ତମାନ ସୁଦ୍ଧା ଅଛି ଆମେ ସେଥିରେ ସତେଇଶ ହଜାର ସ୍କୁଲରେ ଖୋଲିବା ପାଇଁ ଯାଉଛୁ ଆଉ ଯେଉଁଠି ପରୀକ୍ଷା ହେଉଛି ବୋର୍ଡ଼ର ଫାଷ୍ଟ ସମିଟି ପରୀକ୍ଷା ହେଉଛି ସେଗୁଡ଼ିକ ଦଶ ତାରିଖ ପରେ ଖୋଲିବ କାହିଁକିନା ପରୀକ୍ଷା ଦଶ ତାରିଖ ପର୍ଯ୍ୟନ୍ତ ନଅ ତାରିଖ ପର୍ଯ୍ୟନ୍ତ ଅଛି ସେଗୁଡ଼ିକ ଦଶ ତାରିଖ ପରେ ଖୋଲିବ ଯେଉଁଗୁଡ଼ିକ ଆପଣ ନୋଡାଲ୍ ସ୍କୁଲ ବୋଲି ବୁଝୁଛନ୍ତି ଏକରୁ ଦଶ ଯେଉଁଠି ପର୍ଯ୍ୟନ୍ତ ଅଛି ସେଠି ଯେହେତୁ ସମିଟି ପରୀକ୍ଷା ଗୁଡ଼ିକ ଚାଲିଛି ତେଣୁ ସେଗୁଡ଼ିକ ଦଶ ତାରିଖ ପରେ ଖୋଲିବ ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି ସେଗୁଡ଼ିକ ଯାହା ପ୍ରିଭିଅସ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବ ଏବଂ ସ୍କୁଲ ଟାଇମ୍ଟି ନଅଟାରୁ ବାରଟା ନଅଟାରୁ ବାରଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ ଏବଂ ଏସ୍ଓ ପି ଯାହା অন্যান্য ক্লাস যা যা এসওপি সব অসওপি গুড়ি সেই অনুসারে কার্যক্রম হব কোভিড গাইডলাইন রসওপি অ এসওপি অনুসারে কার্যক্রম হবু টিকাকরণ প্রক্রিয়া সরকার আরম্ভ করেছেন তেমন কেন্দ্র সরকার সে প্রক্রিয়া আমি যেহেতু পিলা মানে আপনার জীর্ঘদিন ধরিক পিলা বাহার ଏବେ ଛଅରୁ ଦ୍ୱାଦଶ ଖୋଲିବା ଭିତରେ ଦେଖିଥିବେ ପିଲାମାନଙ୍କର କେଉଁ ପ୍ରକାର ଆଗ୍ରହ ଅଛି ଆମେ ଯଦିଓ କହିଛୁ ଗାର୍ଡ଼ିଆନମାନଙ୍କର କନ ସେଣ୍ଟରେ ଆସିବା ପାଇଁ ଆପଣ ଦେଖିବେ ସବୁଠେଇ ଆପଣଙ୍କର ଆଟେଣ୍ଡାନ୍ସ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଅନଲାଇନ୍ରେ ବହୁତ କମ୍ ପିଲା ବର୍ତ୍ତମାନ ଅନଲାଇନ୍ରେ ନେଉଛନ୍ତି କ୍ଲାସ୍ ତେଣୁ ଏକରୁ ପାଞ୍ଚ ସେ ପିଲାମାନଙ୍କ ପାଇଁ তুরন্তর আড্রেস করি আবশ্যকতা বিচার করেছি সরকার এবং সব দৃষ্টিকোণ মাখ্যমন্ত্রী নির্দেশ ক্রমে আমি এক রু পাঁচ খোলিপাঁ যাও এবং জানুয়ারি তিন তারিখে খোলারাপ যাও ଏବଂ ବାକି ଯେଉଁଗୁଡ଼ିକ ପରୀକ୍ଷା ହେଉଛି ସେଗୁଡ଼ିକ ଜାନୁଆରୀ ଦଶ ତାରିଖରୁ ସେଗୁଡ଼ିକ ଖୋଲିବ ମାନବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ତେଣୁ ପୁରୁଣା ଏସ୍ଓ ପି ଯାହା ଯାହା ଅଛି ଛଅରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ଏସ୍ଓ ପି ଅଛି ସେହି ଏସ୍ଓପି କି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ ସବୁ ଚିନ୍ତାକୁ ସରକାର ଆଖି ଆଗେ ରଖିଛନ୍ତି ସେଥିପାଇଁ ସମସ୍ତ ପ୍ରୟାସ ସମସ୍ତ ପ୍ରଯତ୍ନ ଯାହା ଯାହା ଆବଶ୍ୟକତା ତାକୁ କରାଯାଇଛି ଏବଂ ତାରି ଆଧାରରେ ଏ ନିଷ୍ପତ୍ତି ହୋଇଛି